ମତ୍ସ୍ୟ ବିଭାଗରେ ବଡ଼ ଦୁର୍ନୀତି, ପୁରା ଓଡ଼ିଶାରେ କୋଟି କୋଟି ଟଙ୍କାର ଆତ୍ମସାତ, ସୂଚନା ଅଧିକାର ଆଇନ ତଥ୍ୟରେ ବଡ଼ ଖୁଲାସା। ଉତ୍ତରରୁ ପୂର୍ବ ସବୁଠି ଦୁର୍ନୀତିର ଚିତ୍ର। ବାଲେଶ୍ୱରରେ ମାଛ ପୋଖରୀ, ଭଦ୍ରକରେ ମାଛ ଗାଡ଼ି ଏବଂ ବାଲୁଗାରେ ମାଛମରା ଡଙ୍ଗାରେ 9 କୋଟିରୁ ଉର୍ଦ୍ଧ ଟଙ୍କାର ଦୁର୍ନୀତି। ସାରା ଓଡ଼ିଶାକୁ ଲମ୍ବିଛି ମତ୍ସ୍ୟ ବିଭାଗର ଦୁର୍ନୀତିର ଚେର। ତେବେ ନଜର ପକାନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଉପରେ। କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନୁଯାୟୀ ମତ୍ସ୍ୟଜୀବୀମାନଙ୍କର କ୍ଷତିଗ୍ରସ୍ତ ହୋଇଥିବା ଡଙ୍ଗାଗୁଡ଼ିକର ମରାମତି ପାଇଁ କେନ୍ଦ୍ର ସରକାର ରିହାତି ପ୍ରଦାନ କରନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ସାଗରିକା ଇଣ୍ଡଷ୍ଟ୍ରି ନାମକ ଏକ କମ୍ପାନୀରୁ ଡଙ୍ଗାକୁ ଫାଇବରିଂ କରିବା ପାଇଁ ଜଣେ ହିତାଧିକାରୀ 1,04,000 ଟଙ୍କା ସାମଗ୍ରୀ କିଣାଯାଇଥିବା ବିଲ୍ରେ ଦର୍ଶାଯାଇଛି ଏବଂ ବିଲ୍ ନମ୍ବର ରହିଛି 99। ଠିକ୍ ସେହିପରି ଭାବେ ଅନ୍ୟ 2 ଜଣ ହିତାଧିକାରୀଙ୍କୁ ମଧ୍ୟ କମ୍ପାନୀ ସମାନ ନମ୍ବରରେ ବିଲ୍ ଦେଇଛି, ଅର୍ଥାତ୍ 99 ନମ୍ବର ବିଲ୍ 3 ଜଣ ହିତାଧିକାରୀଙ୍କୁ ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ବର୍ଷରେ 99 ନମ୍ବର ବିଲ୍ କିଭଳି 3 ଜଣ ହିତାଧିକାରୀଙ୍କୁ ଦିଆଗଲା? ବର୍ତ୍ତମାନ ଯେ ଡାଇରେକ୍ଟର ଅଛନ୍ତି ସେ ତାଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି। ମୁଁ ଏବଂ ସେତେବେଳେ କହିଥିଲି ଯେ ଓଡ଼ିଶାର ସବୁଆଡ଼େ ଦୁର୍ନୀତି ଅଛି, ମାଛ ବିଭାଗର ଦୁର୍ନୀତି ଅଛି, ତେଣୁ ମୁଁ ପ୍ରମାଣ କରିବା ପାଇଁ ମଧ୍ୟ ମୁଁ ବାଲୁଗାଁରୁ ମାଗିଥିଲି। ସେଠି ସନ୍ତୋଷ ଦଳେଇ ଯିଏ ଥିଲେ ସେଠି ମୁଁ ପାଇଛି ଯାହା ତଥ୍ୟ ଅନୁସାରେ ଗୋଟେ ବର୍ଷ 2015-16 ସେସନରେ RKBY ସ୍କିମ୍ ଯେଉଁଟାକି କେନ୍ଦ୍ର ସରକାରଙ୍କ ପୁରା ପଇସା 9 କୋଟି ଟଙ୍କା ପୁରା ଖାଇଯାଇଛନ୍ତି। କେମିତି ଖାଇଛନ୍ତି? ଡଙ୍ଗା ଦେବା ନାଁରେ କୌଣସି ଡଙ୍ଗା କିଣା ହେଇନି, ସବୁ ଫଲ୍ସ ବିଲ୍। GST କି ସେତେବେଳେ ତ GST ନଥିଲା, ଭାଟ ଥିଲା, ଭାଟ ବି କୌଣସି ବିଲ୍ କଟା ହେଇନି, ଗୋଟେ ବିଲ୍ ନମ୍ବର 10ଟା ବିଲ୍ ହେଇଛି। ଅନ୍ୟପକ୍ଷରେ ତତ୍କାଳୀନ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଜିଲ୍ଲା ମତ୍ସ୍ୟ ଅଧିକାରୀ 18/3/2015 ଯୋଜନା ଅନୁଯାୟୀ ସଠିକ୍ ଭାବେ ବିନିଯୋଗ କରାଯାଇଥିବାରୁ ଶତାଧିକ ହିତାଧିକାରୀଙ୍କୁ 75,000 ଟଙ୍କା ସବସିଡି ପ୍ରଦାନ ପାଇଁ ବିଲ୍ ପାସ୍ କରିଥିବା ବେଳେ ହିତାଧିକାରୀମାନେ କିନ୍ତୁ ଡଙ୍ଗା ଫାଇବରିଂ ସାମଗ୍ରୀ କିଣାଯାଇଥିବା ଦର୍ଶାଯାଇଛି। ତେବେ ପ୍ରଶ୍ନ ଉଠୁଛି, ସାମଗ୍ରୀ କିଣା ନଯାଇଥିବା ବେଳେ କିଭଳି ଗୋଟିଏ ମାସ ପୂର୍ବରୁ ସବସିଡି ଟଙ୍କା ପ୍ରଦାନ କରାଗଲା? ସାମଗ୍ରୀ କିଣିବା ପୂର୍ବରୁ ସବସିଡି ଟଙ୍କା ପ୍ରଦାନ କରିବା ପଛରେ ବାଲୁଗାଁ ମତ୍ସ୍ୟ ଅଧିକାରୀଙ୍କ କ'ଣ ରହିଥିଲା ସ୍ୱାର୍ଥ? ମତ୍ସ୍ୟ ଅଧିକାରୀ ଜିଲ୍ଲାରେ ଅଛନ୍ତି, ତାଙ୍କୁ ହାତ କରି ଏବଂ ଆମର ଡଙ୍ଗା ବିଲ୍ଡର୍ସ ତାଙ୍କୁ ହାତ କରି ଏବଂ ଜାଲ ଯେଉଁ ଦେଉଛନ୍ତି ସବସିଡ଼ିବାଲା ଦୋକାନିଆ, ଏମାନଙ୍କୁ ମଧୁ ଚତୁରିକାରେ କିନ୍ତୁ ସେମାନେ ବ୍ଲାକ୍ କରୁଛନ୍ତି, ଉପଯୁକ୍ତ ମତ୍ସ୍ୟଜୀବୀ କେହି ପାଉନାହାନ୍ତି, ଯାହାଦ୍ୱାରା କି ମତ୍ସ୍ୟଜୀବୀ ଜାତି ଜୀବିକା ହରାଇ ସେ ତାର ନିଜର ଜୀବିକା ହରାଇ ସେ ଯାଜନ ଶ୍ରମିକ ଖଟିବାକୁ ଯାଉଛି। ଆକ୍ଚୁଆଲି ମୁଁ ତ ଆପଣଙ୍କର 2020 ମୁଁ ଜଏନ୍ କରିଛି, ମୁଁ ଥିବା ସମୟରେ କୌଣସି ପ୍ରକାର ହେଇନି। ଯାହା ପୂର୍ବରୁ ଯିଏ ଥିବ ଯଦି କିଛି ଅଭିଯୋଗ ଆପଣଙ୍କ ପାଖକୁ ଆସିଛି, ମୋ ପାଖକୁ ସେ ଅଭିଯୋଗ ଆସିଲେ ବିଧିବଦ୍ଧ ତା ଉପରେ ଇନକ୍ୱାରି କରାଯିବ। ଜଣେ ପ୍ରକୃତ ହିତାଧିକାରୀ ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହେଉଥିବା ବେଳେ ଏଠି ସରକାରୀ କର୍ମଚାରୀ ଏବଂ ବିଭାଗ ଦୁର୍ନୀତିରେ ବୁଡ଼ି ରହିଥିବା ଦେଖିବାକୁ ମିଳୁଛି। ଉତ୍ତରରୁ ପୂର୍ବ ପୁରା ଓଡ଼ିଶାରେ ମତ୍ସ୍ୟ ବିଭାଗରେ ଦୁର୍ନୀତିର ଚେର ମାଡ଼ି ବସିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ତାପସଙ୍କ ସହ କାନୁ ବେହେରା ଓ ସଞ୍ଜ ମହାଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।